ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ମେଣ୍ଟ କଥା ଏତେ ଚର୍ଚ୍ଚା ହେଲାଣି, ମେଣ୍ଟର ନିଷ୍କର୍ଷ ବା ନିଷ୍ପତ୍ତି କେବେ ଆସିବ? ସତରେ ମେଣ୍ଟ ହେଉଛି ତ? ଏ ପ୍ରଶ୍ନ ମଧ୍ୟ ଅନେକ ଲୋକ ପଚାରୁଛନ୍ତି। ଯଦି ହେଉଛି, କିଛି ସ୍ପଷ୍ଟତା କ'ଣ ପାଇଁ ଜଣାପଡ଼ି ନାହିଁ? ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ କେବେ ଜାଣିହେବ ମେଣ୍ଟ ନିଷ୍ପତ୍ତି, କେବେ ଜଣାପଡ଼ିବ ଯେ ସତରେ ମେଣ୍ଟ ହେଉଛି କି ନାହିଁ? ଯଦି ହେଉଛି ତାହେଲେ କେମିତି ହେଉଛି? କିନ୍ତୁ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଚାଲିଛି। 24 ଘଣ୍ଟାରେ ଆସିବ କି ସ୍ପଷ୍ଟ ଚିତ୍ର? ଦିଲ୍ଲୀ ଉପରେ ସମସ୍ତଙ୍କ ନଜର ରହିଛି, ଦିଲ୍ଲୀରୁ କ'ଣ ଆସିବା ପାଇଁ ଯାଉଛି। ଦିନ ଗଡ଼ୁଛି, ସସ୍ପେନ୍ସ ମଧ୍ୟ ବଢ଼ୁଛି, ବିଜେଡି ବିଜେପି ମଧ୍ୟରେ ମେଣ୍ଟ ନେଇ ଦ୍ୱନ୍ଦ୍ୱ ମଧ୍ୟ ବଢ଼ୁଛି, ଚର୍ଚ୍ଚା ମଧ୍ୟ ବଢ଼ୁଛି। ସପ୍ତାହେ ହୋଇଗଲା, ସ୍ପଷ୍ଟ ଚିତ୍ର ଆସୁନି। କର୍ମୀଙ୍କ ଠାରୁ ଆରମ୍ଭ କରି ଦୁଇ ଦଳର ନେତାଙ୍କର ଛାତି ଧଡ଼ଧଡ଼ ହେଲାଣି। ମେଣ୍ଟ ନେଇକରି ନିଷ୍ପତ୍ତି ହେବ ତାକୁ ନେଇ ସାରା ରାଜ୍ୟ ଅପେକ୍ଷା କରିକି ରହିଛି। ଭାରତୀୟ ଜନତା ପାର୍ଟି ନେତାଙ୍କୁ 10 ଦିନରେ 3-3 ଥର ଦିଲ୍ଲୀ ଡାକରା ହୋଇଛି। ସୂଚନା ଅନୁସାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ କୁଆଡ଼େ ରାଜ୍ୟ ବିଜେପିର ବୈଠକ ବସିଥିଲା। ବୈଠକରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାଂସଦ ଜୁଏଲ ଓରାମ, ରାଜ୍ୟ ସଭାପତି ମନମୋହନ ସାମଲ, ମାନସ ମହାନ୍ତି, ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ଥିବା ସୂଚନା ମିଳିଛି। ସମ୍ଭାବ୍ୟ ମେଣ୍ଟ ଓ ସିଟ୍ ଦ୍ୱନ୍ଦ୍ୱ ଦୂର ପାଇଁ ବୈଠକରେ ଆଲୋଚନା ହେଉଥିବା ଚର୍ଚ୍ଚା ହେଉଛି। ମନମୋହନ ସାମଲ ଶୁକ୍ରବାର ରାତିରେ ଦିଲ୍ଲୀରୁ ଫେରିଥିଲେ ଆଉ ଏହାର 48 ଘଣ୍ଟା ନ ପୂରୁଣୁ ରବିବାର ସନ୍ଧ୍ୟାରେ ଡାକରା ପାଇଁ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ସହିତ ଦିଲ୍ଲୀ ଯାଇଛନ୍ତି। ଆଉ ଅଚାନକ ଦିଲ୍ଲୀ ଡାକରା ନେଇ ଚର୍ଚ୍ଚା ବି ଜୋର ଧରିଛି। ମେଣ୍ଟ ନେଇ ନେତା ଯେତିକି ଦ୍ୱନ୍ଦ୍ୱରେ ଅଛନ୍ତି, କର୍ମୀ ବି ସେତିକି ଦୋଛକିରେ ଅଛନ୍ତି। ବିଜେପି ନେତା ବି ମାପିଚୁପି ଉତ୍ତର ରଖୁଛନ୍ତି। ପୂର୍ବତନ ରାଜ୍ୟ ବିଜେପି ସଭାପତି କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି, ଆମେ ଶୃଙ୍ଖଳିତ ଦଳର କାର୍ଯ୍ୟକର୍ତ୍ତା, ଦଳ ଯାହା ନିଷ୍ପତ୍ତି ନେବ ତାକୁ ଗ୍ରହଣ କରାଯିବ। ବନ୍ଧୁକରୁ ଶେଷ ଗୁଳି ନ ସରିବା ଯାଏଁ ଯୁଦ୍ଧ ସରିନି, ବନ୍ଧୁକ ଏବେ ଖାଲି ହୋଇନାହିଁ। ସେହିଭଳି ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ସତ୍ୟପାଲ ସିଂ ବାଘେଲ ବି କହିଛନ୍ତି, ମେଣ୍ଟ ନେଇ ବିଜେପିର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। 400 ପାର କରିବା ଲକ୍ଷ୍ୟରେ ରହିଛି ଏନ୍ଡିଏ। କୁହାଯାଉଛି ନିର୍ବାଚନ ତାରିଖ ଖୁବ୍ ଶୀଘ୍ର ଘୋଷଣା ହେବ, ତେଣୁ ମେଣ୍ଟ ନେଇ ଆସନ୍ତା 24ରୁ 48 ଘଣ୍ଟାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଚର୍ଚ୍ଚା ହେଉଛି ଯେକୌଣସି ମୁହୂର୍ତ୍ତରେ ଦଳର ଶୀର୍ଷ ନେତୃତ୍ୱ ଓଡ଼ିଶା ଆସିପାରନ୍ତି। ଏହି ସମୟରେ ପୁଣି ନେଇ ଦୁଇ ଦଳ ମଧ୍ୟରେ ଚର୍ଚ୍ଚା ଆହୁରି ବଢ଼ୁଛି। ଅନେକ ଲୋକ ପୁଣି ଥରେ ଆକଳନ କରିବା ଆରମ୍ଭ କଲେଣି ଯେ କେତେ ସିଟ୍ ମିଳିବ, ତାକୁ ନେଇ ମଧ୍ୟ କିଛି କଥା ଯାହା ଚର୍ଚ୍ଚା ହେଉଛି ସେ ଚର୍ଚ୍ଚା ଆପଣଙ୍କ ନିକଟରେ ରଖିବି। ଦିଲ୍ଲୀରେ ଘନ ଘନ ବୈଠକ ବସୁଛି, ଆସନ ଭାଗବଣ୍ଟାକୁ ନେଇ ମେଣ୍ଟ ଅଟକିଛି। ଦିଲ୍ଲୀ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଓଡ଼ିଶାର ନେତା। ବିଜେପି ବିଜେଡି ମଧ୍ୟରେ ମେଣ୍ଟ ନେଇ ଦିଲ୍ଲୀରେ ଘନ ଘନ ବୈଠକ ବସୁଛି, କିନ୍ତୁ କୁହାଯାଉଛି ଦୁଇ ଦଳ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ମେଣ୍ଟ ନିଷ୍ପତ୍ତି ଅଟକି ରହିଛି। ତେଣୁ ଆସନ ଭାଗବଣ୍ଟାର କେତେକ ସମ୍ଭାବ୍ୟ ଫର୍ମୁଲାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ବିଜେଡି ବିଜେପି ସମ୍ଭାବ୍ୟ ମେଣ୍ଟ ଫର୍ମୁଲା, ଲୋକସଭାରେ ବିଜେଡି 8, ବିଜେପି 13, ବିଜେଡି ବିଜେପି ସମ୍ଭାବ୍ୟ ମେଣ୍ଟ ଫର୍ମୁଲା ବୋଲି କୁହାଯାଉଛି। ବିଧାନସଭା ପାଇଁ 102 ବିଜେଡିର ଏବଂ ବିଜେପିକୁ 45, ଏପରି କୁଆଡ଼େ ଚର୍ଚ୍ଚା ହୋଇଛି ବୋଲି କୁହାଯାଉଛି। ଏଠାରେ ସ୍ପଷ୍ଟ କରିଦେବାକୁ ଚାହିଁବୁ ଯେ ଏହା କେବଳ ସମ୍ଭାବ୍ୟ ଆସନ ବୁଝାମଣା ଫର୍ମୁଲା ଅଟେ, ଏପରି କୌଣସି ବିଧିବଦ୍ଧ ଘୋଷଣା ଦୁଇ ଦଳ ପକ୍ଷରୁ କରାଯାଇ ନାହିଁ। ହେଉଥିବା ଚର୍ଚ୍ଚା ଅନୁସାରେ ଦୁଇ ଦଳ ଆସନ ବୁଝାମଣା ପାଇଁ ଏହି ଫର୍ମୁଲା ଉପରେ ବିଚାର ବିମର୍ଶ କରୁଥାଇପାରନ୍ତି। ଯଦି ଏହି ଫର୍ମୁଲାରେ ଦୁଇ ଦଳ ଆସନ ବୁଝାମଣା କରନ୍ତି ତାହେଲେ ଲୋକସଭାରେ ବିଜେପି ଓ ବିଧାନସଭାରେ ବିଜେଡି ବଡ଼ ଭାଇ ଭୂମିକାରେ ରହିବେ। ସେହିପରି ଉଭୟ ଲୋକସଭା ଓ ବିଧାନସଭା ଆସନ ଭାଗବଣ୍ଟାକୁ ନେଇ ଦୁଇ ଦଳ ମଧ୍ୟରେ ଆଉ ଏକ ଫର୍ମୁଲା ଉପରେ ଆଲୋଚନା କରାଯାଉଥିବା ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି। ଯେଉଁ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଦେବ ସେହି ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା 2ଟି ବିଧାନସଭା ଆସନରେ କୁଆଡ଼େ ବିଜେପି ପ୍ରାର୍ଥୀ ଲଢ଼ିବ ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ବାକି 5ଟି ବିଧାନସଭା ଆସନରେ ପ୍ରାର୍ଥୀ ଦେବ ବିଜେଡି, ସମାନ ଫର୍ମୁଲା ବିଜେଡି କ୍ଷେତ୍ରରେ ମଧ୍ୟ ଗ୍ରହଣ କରାଯିବ ବୋଲି କୁହାଯାଉଛି। ଅର୍ଥାତ୍ ଯେଉଁ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଦେବ ସେହି ଲୋକସଭା କ୍ଷେତ୍ର ଆସନରେ ଆସୁଥିବା 2ଟି ବିଧାନସଭା ଆସନରେ ମଧ୍ୟ ବିଜେଡି ଲଢ଼ିବ ବିଜେଡି ବିଜେପି ସମ୍ଭାବ୍ୟ ମେଣ୍ଟ ଫର୍ମୁଲା ତେବେ କେଉଁ କ୍ଷେତ୍ରରେ ରହିବ ତାକୁ ନେଇକି ଆଲୋଚନା ହେଉଛି। ଯେଉଁ ଦଳର ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ଅଧିକ ସେଠାରେ ସେହି ଦଳର ପ୍ରାର୍ଥୀକୁ ଓହ୍ଲାଇବ ମେଣ୍ଟ ବୋଲି କୁହାଯାଉଛି। 2019 ନିର୍ବାଚନରେ ଯେଉଁଠି ବିଜେପି ଜିତିଥିଲା କିମ୍ବା କମ୍ ବ୍ୟବଧାନରେ ହାରିଥିଲା ସେହି ସବୁ ଆସନ ଉପରେ ବିଜେପି ଅଧିକ ଆସନ ଦାବି କରିପାରେ ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ବିଜେପି ଅଧିକ ଆସନ ଚାହିଁବ ଏବଂ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବିଜେଡିକୁ ଅଧିକ ଆସନ ଟେକିଦେବାର ସମ୍ଭାବନା ଦେଖାଯାଉଛି। ଭୁବନେଶ୍ୱରରୁ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଆମ ପ୍ରତିନିଧି ଯେଉଁ କଥା, ଯେଉଁ ଚର୍ଚ୍ଚା, ଯେଉଁ ସୂତ୍ରକୁ ନେଇ ତାଙ୍କର ତଥ୍ୟ ରଖିଛନ୍ତି ସେହି ତଥ୍ୟଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖିଛୁ।